ମୁଁ ଧନ୍ୟବାଦ ଦେଉଛି ରେଳମନ୍ତ୍ରୀ ବୈଷ୍ଣବଙ୍କୁ, ସେ ଯାହା କହୁଛନ୍ତି ସେୟା କରୁଛନ୍ତି। ବରଗଡ଼ ଏବଂ ବରଗଡ଼ ପାଇଁ 4,324 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରେଳ ପ୍ରକଳ୍ପ ପାଇଁ, ଏବଂ ନୂଆପଡ଼ା ବରଗଡ଼ ରେଳ ଲାଇନ୍ର ନୂତନ ଲାଇନ୍ ପଡ଼ିବ 4,324 କୋଟି ଟଙ୍କା କାଲି କ୍ୟାବିନେଟ୍ ଆପ୍ରୁଭ୍ ହୋଇଛି। ମୁଁ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ରେଳମନ୍ତ୍ରୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି, ଏବଂ ମୋହନ ମାଝୀକୁ ଧନ୍ୟବାଦ ଦେଉଛି। ମୋହନ ମାଝୀ, କି ଭାଗ୍ୟ ପାଇଛ ହେ ତୁମେ ମହାଶୂନ୍ୟରେ, ତୁମର ନୂଆ ପଇସା ଦାନ ନାହିଁ। ଏ ଦୁଇଟା ରେଳ ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ରର ଅଛି ଏବଂ ରେଳମନ୍ତ୍ରୀ ବୈଷ୍ଣବର ଅଛି। ଯାହା ହଉ, କାଲି କ୍ୟାବିନେଟ୍ରେ ପ୍ରାଇମ୍ ମିନିଷ୍ଟର ଆପ୍ରୁଭ୍ କରିଛନ୍ତି, ଓଡ଼ିଶାବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଧର୍ମେନ୍ଦ୍ର ପ୍ରଧାନ, ତୁମେ 10 ଦିନ ତଳେ ଏହା ବିଷୟରେ ଆଲୋଚନା କରିଥିଲ ଆମ ସହିତ, ଯୋଡ଼େ ନୂଆ ପ୍ରୋଜେକ୍ଟ ଆସୁଛି ରେଳର, ଆରଆର୍ 4,000 ଉର୍ଦ୍ଧ ଟଙ୍କା ବରଗଡ଼ କଥା କହିଥିଲ, ମୁଁ ଅତ୍ୟନ୍ତ ଖୁସି। ନୂଆପଡ଼ା କଥା କହିଥିଲ, ଅତ୍ୟନ୍ତ ଖୁସି। କିନ୍ତୁ 20 ଜଣ ଦେଇଛୁ ଆମେ ବିଧାୟକ, ନରେନ୍ଦ୍ର ମୋଦୀ ଦୟା ନୁହ, ଭିକାରୀ ନୁହ। ଆମ ଖୋର୍ଦ୍ଧା ଡିଭିଜନ ରେଲୱେ ଇଣ୍ଡିଆରେ ସବୁଠୁ ହାଏଷ୍ଟ ଇନକମ୍ ଦେଉଛି। କ'ଣ ପାଇଁ ଦେଉଛି ନା, କ୍ରୋମ, ବକ୍ସାଇଟ, ଅଭ୍ର, କୋଇଲା, ଲୁହାପଥର ଏ ଗୁଡ଼ସ ଟ୍ରେନରେ ଯାଇ ଇଣ୍ଡିଆରେ ଖୋର୍ଦ୍ଧା ରୋଡ୍ ଜଟଣୀ ଡିଭିଜନ ସବୁଠୁ ହାଏଷ୍ଟ ଇନକମ୍ ରେଲୱେକି ଦେଉଛି। ତୁମେ ଦୟାରେ ଦେଇନ, ଆମ ପଇସା ଆମକୁ ଦେଇଛ ରେଳ ନୂଆ ଲାଇନ୍ ପକାଇବା ପାଇଁ, ଏବଂ 4,324 କୋଟି ଟଙ୍କା ଦେଇଛ, ଧନ୍ୟବାଦ। ଦ୍ୱିତୀୟ, କ'ଣ ପାଇଁ ତୁମେ ଓଡ଼ିଶାକୁ ଏତେ ଅବହେଳା କରୁଛ? ଏ ନୀତିଶ କୁମାର ନେଲା 75,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ, ତୁମକୁ ସାହାଯ୍ୟ କଲା 10-12ଟା ଏମ୍ପିରେ, ନାଇଡ଼ୁ 10-12ଟା ଏମ୍ପି ଦେଲା, ତାକୁ ଦେଇଛ 53,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ ଓଡ଼ିଶାରେ କାହିଁ? ଓଡ଼ିଶାରେ ଏଇ ପାଇଛି 4,000 କୋଟି ଟଙ୍କା ରେଳବାଇ, ଆମ ଇନକମ୍, ଆମେ ଦୟାରେ ମାଗୁନୁ, ଭିକାରୀ ନୁହ। ଏବଂ ତୁମେ କରିଛ ଏଇନା ରାଜ୍ୟ ଦେଶରେ 12ଟି ଶିଳ୍ପ ସ୍ମାର୍ଟ ସିଟି, ଓଡ଼ିଶା କାହିଁ କାହିଁ ଓଡ଼ିଶା ତୁମେ ଦେଇଛ, ବିହାରକୁ ଦେଇଛ, ଆନ୍ଧ୍ରକୁ ଦେଇଛ, ଝାଡ଼ଖଣ୍ଡକୁ ଦେଇଛ, ପଞ୍ଜାବକୁ ଦେଇଛ, ମହାରାଷ୍ଟ୍ରକୁ ଦେଇଛ, କେରଳକୁ ଦେଇଛ, ତେଲେଙ୍ଗାନାକୁ କାହିଁ, ଆମର କାହିଁ? 20 MP ଦେଇଛୁ, 20 MP ଦେଇଛୁ ଆମେ ଓଡ଼ିଶାରୁ। ଏ MP କ'ଣ କରୁଛ ତୁମେ? ଆରେ କ'ଣ କରୁଛ? ଏ ରେଳ ପ୍ରକଳ୍ପ ପାଇଁ ଧର୍ମେନ୍ଦ୍ର ରେଳମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ, ଦେଇଛନ୍ତି, ତୁମେ କ'ଣ କରିଛ? କାହିଁ ଆମର, କାହିଁ ଆମର ପ୍ରକଳ୍ପ? ହଁ, ଅତି ଶିଳ୍ପ ସ୍ମାର୍ଟ ସିଟି ଏତେ ହବ ଦେଶରେ, ଓଡ଼ିଶାରେ ହେବନି, ଓଡ଼ିଶା ପ୍ରାପ୍ୟ ପାଇବନି, ଓଡ଼ିଶାକୁ ଦେବନି। ତୁମେ 20 MP ନେଇଛ, ଅଲାହାଜକ ଭଳିଆ ବ୍ୟବହାର କରୁଛ, ଓଡ଼ିଶାକୁ ଅବହେଳା କରୁଛ। ହଏ ମୋହନ ମାଝୀ କାହିଁ, ହଏ ଧର୍ମେନ୍ଦ୍ର ପ୍ରଧାନ କାହିଁ, ହଏ ଅଷ୍ଟମ ବୈଷ୍ଣବ କାହିଁ, ଏ ରେଳ ପଇସା ଦେଇକି ଭୁକ୍ତଉଛ ଆମକୁ? ହଁ, ସ୍ମାର୍ଟ ସିଟି ନାହିଁ, ଶିଳ୍ପର ଶିଳ୍ପ ସ୍ମାର୍ଟ ସିଟି ଓଡ଼ିଶାରେ ହେବନି, ଏଲିଜିବୁଲ୍ ନୁହଁ ଓଡ଼ିଶା ପାଇବା ପାଇଁ, ଆମ ପଡ଼ୋଶୀ ବିହାର ପାଇବ,
ଆମ ପଡ଼ୋଶୀ ଆଦର ପାଇବ, ଆମେ ରହିବୁ। ଲଜ୍ଜା, ଘୋର ଲଜ୍ଜା। ମୁଁ ନିନ୍ଦା କରୁଛି ଏବଂ ଓଡ଼ିଶାର ପ୍ରାପ୍ୟ, ଓଡ଼ିଶାକୁ ଇନକ୍ଲୁଡ଼ କରାଯାଉ ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି ମୁଁ ଦାବି କରୁଛି। ଆଉ ଗୋଟେ ପ୍ରସଙ୍ଗକୁ ଯିବା।